Audio Jungle. ବିକଳ୍ପ ବ୍ୟବସ୍ଥା ନକରି ସରକାର ଛଟେଇ କଲେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ, ଶିକ୍ଷାଦାନ ଠପ୍। ବିଦ୍ୟାଳୟଗୁଡ଼ିକରେ ଛାତ୍ର ଓ ଛାତ୍ରୀମାନଙ୍କୁ ପାଠପଢ଼ା ସାଙ୍ଗକୁ ଆଧୁନିକ ଜ୍ଞାନକୌଶଳ ବୃଦ୍ଧି କରିବା ପାଇଁ ସରକାର ଗତ 2014 ମସିହାରେ ଆରମ୍ଭ କରିଥିଲେ କମ୍ପ୍ୟୁଟର ଶିକ୍ଷା। ଏହି କ୍ରମରେ ରାଜ୍ୟର 4000ଟି ବିଦ୍ୟାଳୟରେ ଆରମ୍ଭ ହୋଇଥିଲା କମ୍ପ୍ୟୁଟର ଶିକ୍ଷା। ଆଉ ପ୍ରତି ବିଦ୍ୟାଳୟକୁ ଶହ ଶହ କମ୍ପ୍ୟୁଟର ମଧ୍ୟ ଯୋଗାଇ ଦିଆଯାଇଥିଲା। ପ୍ରତି ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ନିମନ୍ତେ ଜଣେ ଜଣେ କୋଅର୍ଡିନେଟର ମଧ୍ୟ ନିଯୁକ୍ତି କରାଯାଇଥିଲା। ଏହି କ୍ରମରେ କୋରାପୁଟ ଜିଲ୍ଲାର 82ଟି ବିଦ୍ୟାଳୟରେ କମ୍ପ୍ୟୁଟର ଯୋଗାଇ ଦିଆଯାଇଥିଲା ଏବଂ ଶିକ୍ଷାଦାନ ପାଇଁ 42 ଜଣ କୋଅର୍ଡିନେଟର ମଧ୍ୟ ନିଯୁକ୍ତି ପାଇଥିଲେ। ଦୀର୍ଘ 5 ବର୍ଷ ଧରି ଛାତ୍ର ଓ ଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ଦାନ କରି ଆସୁଥିଲେ। ହେଲେ ବିକଳ୍ପ ବ୍ୟବସ୍ଥା ନକରି ଗତ 31 ମାର୍ଚ୍ଚ 2019 ଚୁକ୍ତି ସମୟ ସମାପ୍ତ ହୋଇଥିବା ଆଳ ଦେଖାଇ ରାଜ୍ୟରେ 4000 କମ୍ପ୍ୟୁଟର କୋଅର୍ଡିନେଟରଙ୍କୁ ଛଟେଇ ହୋଇଥିବା ବେଳେ ସେଥିରେ କୋରାପୁଟ ଜିଲ୍ଲାର 82 ଜଣ ଛଟେଇ ହୋଇଛନ୍ତି। ଫଳରେ ଦୀର୍ଘ 8 ମାସ ହେବ ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ଖତ ଖାଉଛି। ଗୋଟିଏ ପଟେ କମ୍ପ୍ୟୁଟର ଶିକ୍ଷାର ସୁଯୋଗ ପାଇବା ନେଇ ଏବେ ଦୁଇ ଛକିରେ ଛାତ୍ର ଓ ଛାତ୍ରୀ ଥିବାବେଳେ ଅନ୍ୟପଟେ ଦୀର୍ଘ 8 ମାସ ହେବ ଜୀବିକା ହରାଇ ବେକାର ହୋଇଥିବା କମ୍ପ୍ୟୁଟର କୋଅର୍ଡିନେଟର ସଂଘ ତରଫରୁ ପୁନଃ ନିଯୁକ୍ତି, ସରକାରୀ ସ୍ତରରେ ସ୍ଥାୟୀ ନିଯୁକ୍ତି, ଶିକ୍ଷା ବିଭାଗ ଅଧୀନରେ ପରିଚାଳନା କରାଯିବ ସହ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିବା ଭଳି 5 ଦଫା ଦାବି ସରକାରଙ୍କ ଦୃଷ୍ଟି ଆକର୍ଷଣକୁ କରିବା ନିମନ୍ତେ ଏକ ଦାବିପତ୍ର ଜୟପୁର ବିଧାୟକଙ୍କୁ ଦିଆଯାଇଛି। ସେପଟେ ଘଟଣା ସମ୍ପର୍କରେ ଜୟପୁର ବିଧାୟକ ତତ୍କାଳୀନ କେନ୍ଦ୍ର ସରକାରଙ୍କୁ ଏହାକୁ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛି। ଏ ଦିଗରେ ବର୍ତ୍ତମାନର ରାଜ୍ୟ ସରକାର ମଧ୍ୟ ନୀରବ ରହିଥିବା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତୀବ୍ର ସମାଲୋଚନା କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇବା ନେଇ ସୂଚନା ଦେଇଛନ୍ତି। ସେପଟେ କିନ୍ତୁ ଘଟଣା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଚୁକ୍ତିର ଅବଧି ସମୟ ସାରିଥିବାରୁ ଛଟେଇ କରାଯାଇଛି ବୋଲି କହିଥିବା ବେଳେ ବିକଳ୍ପ ବ୍ୟବସ୍ଥା ବିଷୟରେ ଚିନ୍ତା କରାଯାଉଛି କହି ସଫେଇ ଦେଇଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ କମ୍ପ୍ୟୁଟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ କରାନଗଲେ ସେମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି।